ଗ୍ରହଣ କରିପାରି ନାହିଁ। ତାର କାରଣ କ'ଣ? ଆମେ 2001 ମସିହା ଠାରୁ ଗୋଟେ କଣ୍ଟ୍ରାକ୍ଚୁଆଲ ପଲିସି ଭିତରେ, ଗୋଟେ କୃଷିତ ପ୍ରଥା ଭିତରେ ଓଡ଼ିଶା ସରକାର ଆମକୁ ଚାକିରି ଦେଇଛନ୍ତି। କେବେ ତାଙ୍କର ପୂର୍ବବର୍ତ୍ତୀ ପିଢ଼ି ଚିନ୍ତା କରିଲେ ନାହିଁ ଯେ କାହିଁକି ଓଡ଼ିଶାରେ ଆଜି କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ପୋଷ୍ଟିଂ ହେବେ? ମୁଁ ଧନ୍ୟବାଦ ଦେବି ଆମ ଜେଟିସି ଭାଇ କହୁଥିଲେ। ପ୍ରଥମ ନିଷ୍ପତ୍ତି ରହିବା ଦରକାର ଯେ କଣ୍ଟ୍ରାକ୍ଚୁଆଲ ପଲିସ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଏ ପ୍ରାଥମିକ ଶିକ୍ଷକଙ୍କର ଉଠିବା ଦରକାର। ସେ ଯିଏ ବି ହଉନା କାହିଁକି ଅନ୍ୟ ବିଭାଗରେ ଯଦି ଉଠିପାରିଲା ଆମ ବିଭାଗରେ କାହିଁକି ଉଠିବ ନାହିଁ? ସଂଘ ଆମେ କାହିଁକି କରିଛେ? ମୋର ପ୍ରଶ୍ନ ଯେ ଯେମିତି ରାଜନୈତିକ ଦଳ କହୁଛନ୍ତି ଆଗେ ମୋର ମାଟି ତାପରେ ମୋର ପାର୍ଟି, ଠିକ ସେମିତି ଯଦି ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ବ୍ଲକ ନେତା, ପ୍ରତ୍ୟେକ ରାଜ୍ୟ ନେତା, ପ୍ରତ୍ୟେକ ଜିଲ୍ଲା ନେତା ଚିନ୍ତା କରିବେ ମୋ ଶିକ୍ଷକଙ୍କର ବାସ୍ତବରେ ସମସ୍ୟା କ'ଣ, ସେ ସମସ୍ୟାକୁ ଯଦି ଆମେ ଦୂରେଇ ଦେବା ତାହେଲେ ସଂଘର ବି ଆବଶ୍ୟକତା ପଡ଼ିବନି। ସଂଘର ମୌଳିକ କାର୍ଯ୍ୟ ହବ ବାସ୍ତବରେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାଟା କ'ଣ, ସେ ସମସ୍ୟା ପାଇଁ ଯିଏ ଲଢ଼ିବ ଆମେ ସେଇ ସଂଘକୁ ଓଡ଼ିଶା ମାଟିରେ ସ୍ୱାଗତ କରିବୁ, ଆମେ ସେଇ ସଂଘକୁ ଚିନ୍ତା କରିବୁ, ଇଏ ଆମ ପାଇଁ ବିଜୟ ଦେବ। ତେଣୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯୋଉ କୃଷିତ ପ୍ରଥା, କଣ୍ଟ୍ରାକ୍ଚୁଆଲ ପ୍ରଥା। ଯଦି 2013 ମସିହାର ପଲିସି ନେଇ ରାଜ୍ୟ ସରକାର ଆମର ସିନିୟର ଭାଇମାନଙ୍କୁ କଣ୍ଟ୍ରାକ୍ଚୁଆଲ ପଲିସି ଉଠେଇଦେଲେ ତାହେଲେ ଆମର ଜେପିସି ଭାଇମାନଙ୍କର କଥା କେଉଁଦିନ ଶୁଣିବେ? କେନ୍ଦ୍ର ସରକାର 92,000 ଶିକ୍ଷକଙ୍କ ପାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ 92,000 ଶିକ୍ଷକଙ୍କ ପାଇଁ ପଇସା ଆଣୁଛନ୍ତି ପୂର୍ଣ୍ଣ ଦରମା, କିନ୍ତୁ ପଇସା ଦେବାକୁ ଦେଉଛନ୍ତି କଣ୍ଟ୍ରାକ୍ଚୁଆଲ ପଲିସିରେ ଦରମା ଦେଉଛନ୍ତି। ଗୋଟେ ପ୍ରାଥମିକ ଶିକ୍ଷକ ତାର ଠିକ ଢଙ୍ଗରେ ଦରମା ପାଇପାରୁନାହିଁ ଓଡ଼ିଶାରେ। ଚିନ୍ତା କରନ୍ତୁ ଆପଣ, ଯଦି 92,000 ଲୋକଙ୍କର ପଇସାକୁ ବାଣ୍ଟି ଦିଆଯିବ ତାହେଲେ ଆମେ ଲକ୍ଷାଧିକ ଟିଚର ଫୁଲ ଦରମା ନେଇପାରିବା। 22 ରାଜ୍ୟ ଯଦି କେନ୍ଦ୍ରୀୟ ଦରମା ଦେଉଛି ତାହେଲେ ଓଡ଼ିଶା ପଛେଇବାର କିଛି କାରଣ ନାହିଁ। ଓଡ଼ିଶା ସରକାର କେନ୍ଦ୍ରୀୟ ଦରମା ଦେବାର କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ମନବୃତ୍ତି ରହିବା ଦରକାର, ଚିନ୍ତାଧାରା ରହିବା ଦରକାର ଯେ ଇଏ ପ୍ରାଥମିକ ଶିକ୍ଷକ କେମିତି ସ୍ୱାଭିମାନର ସହିତ ବଞ୍ଚିବେ, ଇଜ୍ଜତ ସହିତ ବଞ୍ଚିବେ। ପ୍ରାଥମିକ ଶିକ୍ଷକ ଆଜି ସବୁ ଜାଗାରେ ତଳିତଳା ଦେଇଛି, ମୁହଁ ଟିକେ କଥା କହିପାରୁନି। ସେଥିପାଇଁ ଏ ସଂଘର୍ଷ, ସେଥିପାଇଁ ଏ ମିଳିତ ମଞ୍ଚ, ସେଥିପାଇଁ ଆପଣମାନଙ୍କର ଏଇଟା ଦ୍ୱିତୀୟ ଆହ୍ୱାନ ହେଇଛି। ପ୍ରଥମ ଆହ୍ୱାନରେ ଆପଣମାନେ ଯେଉଁଭଳି ଭାବରେ ଦେଖେଇଛନ୍ତି ଆପଣଙ୍କର ଦମ୍ଭ, ଯେଉଁ ଦମ୍ ଆପଣ ଦେଖେଇଛନ୍ତି, ଲକ୍ଷେ ଉର୍ଦ୍ଧ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆପଣମାନେ ଜାମ୍ କରିଦେଇଛନ୍ତି। ମୁଁ ସାଧୁବାଦ ଦେବି, ମୁଁ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାର ପ୍ରତିଟି ଶିକ୍ଷକକୁ, ସେମାନେ ଯାଇ ଭୁବନେଶ୍ୱର ପ୍ରଥମ ରାଲିରେ ପୁରା ଦମ୍ ଦେଖେଇଛନ୍ତି ଏବଂ ଓଡ଼ିଶା କୋରାପୁଟ ଜିଲ୍ଲାର ଶିକ୍ଷକ କୌଣସି ଗୁଡ଼ରେ କମ୍ ନୁହନ୍ତି। ସେମାନେ ମଧ୍ୟ ଯାଇକି ରାଜରାସ୍ତାରେ ଲଢେଇ କରିଛନ୍ତି, ସୁଦୂର 600 କିଲୋମିଟର ଦୂରରୁ ମଧ୍ୟ ନିଶ୍ଚିତ ଭାବରେ 4 ଦିନର ଲଢେଇରେ ସେମାନେ ନିଶ୍ଚିତ ଭାବରେ ସାମିଲ ହୋଇଛନ୍ତି। ତେଣୁ ଆମେ ସେ ଯୋଉ କୃଷିତ ପ୍ରଥା ଅଛି, ସେ କୃଷିତ ପ୍ରଥାକୁ ପ୍ରଥମେ ଦୂରେଇ ଦେବା ଦରକାର। ଆମର ସଂଘ, ଯୋଉ ସଂଘ ଆମେ କରିଛେ ଭାଇ, ସେ ସଂଘ କେତେବେଳେ ସମ୍ମାନ ପାଇବ? ମୁଁ ସେ କଥା ସବୁବେଳେ ମୋର ମିଟିଂରେ କୁହେ, ସଂଘ ସେତିକି ବେଳେ ସମ୍ମାନ ପାଇବ ତଳ ସ୍ତରର ଶିକ୍ଷକଟିଏ, ଆସନ୍ତାକାଲି ଯୋଉ ଶିକ୍ଷକଟିଏ ଆମ ପ୍ରାଥମିକ ଶିକ୍ଷକରେ ଜଏନ୍ କରିବ ତାର କଥା ଯେତେବେଳେ ସଂଘ ଚିନ୍ତା କରିବ ଆମେ ଭାବିବେ ଗୋଟେ ସଂଘ ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ସେଇଠି ଗୋଟେ ଆମେ ଚିନ୍ତା କରିବା ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ଆମେ ଆଜି ସିନିୟର ଟିଚର ମାନେ ଅଛେ, ସବୁବେଳେ ଚିନ୍ତା କରିବା ଗୋଟେ ଜୁନିୟର ଭାଇଟା ତଳ ସ୍ତରକୁ କେମିତି ରେଗୁଲାର ପୋଷ୍ଟିଂ ହବ, ତାର ଦରମାଟା କେମିତି ଓଡ଼ିଶାରେ ରାଇଜ ହବ, ସେ କେମିତି ସ୍ୱାଭିମାନ ସହିତ ବଞ୍ଚିବ, ତାହେଲେ ଉପର ସ୍ତର ଅଟୋମେଟିକ ଉପରକୁ ଉଠିଯିବ। ଏ ଚିନ୍ତାଧାରା ମନ ଭିତରେ ପ୍ରଥମେ ଆସିବା ଦରକାର। ତେଣୁ ଏହି ପରିବର୍ତ୍ତନ ନେଇ ଯେତେବେଳେ ରାଜ୍ୟ ସରକାର ଅନ୍ୟ ବର୍ଗର କଣ୍ଟ୍ରାକ୍ଚୁଆଲ ପଲିସି ଥିବା ଭାଇମାନଙ୍କର ପଲିସିଟାକୁ ଉଠାଇଦେଲେ, 2013 ମସିହାର ପଲିସି କହି 1300 କୋଟିର ବଜେଟ କଲେ, ସେତେବେଳେ ପ୍ରାଥମିକ ଶିକ୍ଷକ ମାନଙ୍କର କଥା ସେମାନଙ୍କର ମନେ ପଡ଼ିଲାନି। ସେମାନେ ଭୁଲିଗଲେ ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ପଲିସି 2001 ମସିହାର ପ୍ରଥମ ଲଢୁଆ ଶ୍ରମିକ, ସେମାନେ ପ୍ରଥମ ଲଢୁଆ ନେତା ସେମାନେ, କିନ୍ତୁ ସେମାନଙ୍କ କଥା ତ ଭୁଲିଗଲେ ସରକାର। ଯେଉଁ ପଲିସି ଆରମ୍ଭ ହେଇଥିଲା 2001 ମସିହାରେ, ସେତେ ସମୟରେ ଆମର ଶିକ୍ଷକ ଭାଇମାନେ ତାଙ୍କ ଶ୍ରମ ଦେଇଥିଲେ, ଯୌବନ ଦେଇଥିଲେ, ସବୁକିଛି ବିକାଇ ଦେଇଛନ୍ତି 1500 ଟଙ୍କାରେ ଚାକିରି କରି, କିନ୍ତୁ ସେମାନେ ଆଜି କଣ୍ଟ୍ରାକ୍ଚୁଆଲ ପଲିସିରୁ ଉଚ୍ଛେଦ ଦେଇଛନ୍ତି। ଏ ଆଜି ଆମ ସମସ୍ତଙ୍କୁ କଷ୍ଟ ଦେଉଛି, ଏ ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ହେଇଛି। ଇଏ ହେଉଛି ପ୍ରଥମ କଣ୍ଟ୍ରାକ୍ଚୁଆଲ ପଲିସି, ଯୋଉଟା ଆମେ କହୁଛେ ରାଜ୍ୟ ସରକାର ତାକୁ ପ୍ରଥମେ ଆମର ଉଠେଇବା ଦରକାର। ସେଥିପାଇଁ UPTF ସଂଘର୍ଷ କରିବ, ସଂଗ୍ରାମ କରିବ।
सेति पय हम चिंता करू से दिन जे ए माटी रे ओडिसा माटी रे लक्षाधिक प्राथमिक शिक्षक अछंती किंतु समानकर मनोबल एक अछि किंतु आमे आज कोनोसी कारणरु खंड खंड हे जे हम चिंता धारा अलगा हे जे 8 दिन आंदोलन करू छे 5 दिन आंदोलन करू छे आमे ठीक ढंगरे आंदोलन टाकु नै पाबने 2017 मसियार मध्ये राजेश भाई को नेतृत्व रे ओडे विराट आंदोलन हेतिला समानतम त्रुटिरु आमे वर्तमान पछै गले आमे कहाँ को दोष देबाक चाहू नै किंतु सही मानू को धन्यवाद देवी दो दिग्गज नेता माने राजेश भाई विक्रम भाई खगेन्द्र भाई सागर भाई सुशांत भाई ब्रह्मा भाई विमो भाई पश्चिम ओडिशा नेतृमंडली जेपीसी भाई माने आज गोटे जगार गोटे प्लाटफर्म एकाठी होती जे आम सब एक अच्छे आम संघर्ष करवा आम लड़े आम पक्षक जीवा ना और द्वितीय दाबी जो आम रखीचे से छ वर्ष आम चाकरी गणना करवा छा नोशनाल କାହିଁକି ଛଅ ବର୍ଷ ଆମ ଚାକିରିରେ ଯୋଉ ଶ୍ରମ ଯାଇଛି ସେ ସମଟା ସରକାର କାହିଁକି ମିଶେଇବେ ନାହିଁ ଅଲଗା ବର୍ଗର କର୍ମଚାରୀ ତ ନେଇକି ଗଲେ ଆମେ କଣ ସେ ଛଅ ବର୍ଷ ସରକାରଙ୍କୁ ଦାନ କରିଦେବା ଆମର ସେ ଛଅ ବର୍ଷ ବି ଆମର ହକ୍ ଆମର ସେଟା ନ୍ୟାର୍ଯ୍ୟ ଦାବି ଆମର ବି ସେ ଦାବିଟା ମଧ୍ୟ ମିଶିବା ଦରକାର ତୃତୀୟ କଥା ଆମେ ଯେ ରଖିଛେ କେନ୍ଦ୍ରୀୟ ହାରରେ ଦରମା ଯଦି ଭାରତ ବର୍ଷର ରାଜ୍ୟରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପାଇଲାଣି ଓଡ଼ିଶାରେ ଅଲଗା ବର୍ଗର କର୍ମଚାରୀ 1900 ଟଙ୍କାରୁ ଗ୍ରେଡ୍ ପେ ଆରମ୍ଭ କରି 10 ବର୍ଷରେ 2200 ପାଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ତମେ ଭାଗଭାଗ କରିଛ 2200 2400 2800 ଏଇଭଳିଆ ଲଲିପପ ଆଜି ଓଡ଼ିଶାରେ ଦେଇଛ ୟାର ପ୍ରତିବାଦ ହେବା ଦରକାର ଏ ଗ୍ରେଡ୍ ପେ ବଦଳିବା ଦରକାର ସେ ଗ୍ରେଡ୍ ପେ ବଦଳିବା ପାଇଁ ଆଜି ରାଜ୍ୟ ସରକାର ଆମ ପାଖରେ ବାହାନା କରୁଛନ୍ତି ଯେ ଆପଣମାନଙ୍କର ପୂର୍ବରୁ ଭୁଲ ହେଇଛି ଯୋଡ଼ିଏ ପେ କମିଶନରେ ଭୁଲ ହେଇଯାଇଛି ଆମେ ବର୍ତ୍ତମାନ ସେ କଥା ଶୁଣିବା ଅବସ୍ଥା ନାହୁଁ ଅଲଗା ବର୍ଗର କର୍ମଚାରୀ ଯଦି 10 ବର୍ଷରେ ସେମାନେ ଏମଏସସି ବି ନେଇପାରିବେ ଏନ୍ପି ପେ ସେମାନଙ୍କର 1900 ହେଇପାରିବ ତାହେଲେ ପ୍ରାଥମିକ ଶିକ୍ଷା କୌଣସି ଗୁଣରେ କମ୍ ନାହିଁ ଓଟିଇଟି ପାସ୍ କରି ଆସୁଛନ୍ତି ଗ୍ରାଜୁଏଟ୍ ଟିଚର ଆସୁଛନ୍ତି ଏମଏସସି ବିଏଡ୍ ଟିଚର ଆସୁଛନ୍ତି ବିଦ୍ୟାଳୟରେ 7ଟିରୁ 8ଟି କ୍ଲାସ୍ କରୁଛନ୍ତି କିନ୍ତୁ ଅଲଗା ବର୍ଗର କର୍ମଚାରୀ ବିଷୟ ଭିତ୍ତିକ ଶିକ୍ଷକ ମାନେ 2, 3, 5, 4 କ୍ଲାସ୍ କରି ସେମାନେ ମଧ୍ୟ ଆମଠାରୁ 30,000, 20,000 ଉଠ ଦରମା ନେଉଛନ୍ତି ଆମକୁ ପ୍ରତିବାଦ କରିବାର ସମୟ ଆସିଛି ଆମେ ବି ସେଇ ଶିକ୍ଷକ ଆମେ ବି କୌଣସି ଉପରେ ଭାରତ ବର୍ଷରେ କମ୍ ନୁହନ୍ତୁ ତେଣୁ ଆମକୁ ମଧ୍ୟ ଠିକ୍ ସେହିଭଳି ଭାବରେ ଆପଣ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ରାଜ୍ୟ ସରକାର ଆମକୁ ବାଉ 100% ଦେବା ପାଇଁ ବାଉ ଯଦି ତୁମେ 92,000 ଶିକ୍ଷକଙ୍କର ପଇସା ଶିକ୍ଷା ସହାୟକ ପେୟରରେ ଦୀର୍ଘ ବର୍ଷ ଧରି ଚଲେଇଛ ସେ ପଇସାକୁ କାହିଁକି ଆଣି ଅଦର ସେକ୍ଟରରେ ଦେଉଛ ପୂର୍ଣ୍ଣ ଦରମା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ପ୍ରଦାନ କରନ୍ତୁ ଆଉ ପେନ୍ସନର କଥା ଭାରତ ବର୍ଷରେ ବର୍ତ୍ତମାନ ସବୁ ରାଜ୍ୟରେ ତାର ପେନ୍ସନ ଆନ୍ଦୋଳନ ତୀବ୍ର ରୂପ ନେଇଛି ଭାରତ ବର୍ଷରେ ସବୁ ରାଜ୍ୟ ତୀବ୍ର ରୂପ ନେଇଛି ପାଖାପାଖି 4-5ଟି ରାଜ୍ୟ ତାଙ୍କର ପେନ୍ସନ ର ଦାବିଦାର ହେଇସାରିଲାଣି ସେମାନେ ଘୋଷଣା ହେଇସାରିଲାଣି ତାହେଲେ ଓଡ଼ିଶା ମାଟିରେ ସେ ପେନ୍ସନ ବ୍ୟବସ୍ଥା କାହିଁକି ହେବ ନାହିଁ କଣ ଅସୁବିଧା ରହିଛି ଓଡ଼ିଶା ମାଟିରେ ପେନ୍ସନ ବ୍ୟବସ୍ଥା ଅନ୍ୟ ବର୍ଗର କର୍ମଚାରୀମାନେ ନେଉଛନ୍ତି ରାଜନେତାମାନେ 2-2 ପେନ୍ସନ ନେଉଛନ୍ତି ତାହେଲେ ଓଡ଼ିଶା ମାଟିରେ କଣ ପାଇଁ ପେନ୍ସନ ବ୍ୟବସ୍ଥା ହେବନି ତେଣୁ ଏ ପେନ୍ସନ ଆନ୍ଦୋଳନର ମୁଣ୍ଡ ବର୍ତ୍ତମାନ ଓଡ଼ିଶା ପ୍ରାଥମିକ ଶିକ୍ଷକ ଆର ମୁଣ୍ଡି ମାରିବେ ସେମାନେ ଆଗଭର ହେବେ ଏଇ ଲକ୍ଷେ ଶିକ୍ଷକ ରାଜରାସ୍ତାକୁ ଯିବେ ଏବଂ ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ପେନ୍ସନ ବି ଛଡ଼େଇକି ନେବେ ଏ ନିଷ୍ପତ୍ତି ମଧ୍ୟ କରାଯାଇଛି ତେଣୁ ଯେଉଁ ଭଲ ସମୟ ନେଇ ଆମେ ଚିନ୍ତା କରୁଛେ ୟୁପିଟିଏଫ୍ ୟୁନାଇଟେଡ୍ ପ୍ରାଇଭେଟ୍ ଟିଚର୍ସ ଫେଡେରେସନ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏମାନେ ଗୋଟେ ନୀତି ନିୟମ ତିଆରି କରାଯାଇଛି ୟା ଭିତରେ ଆମେ ଏକ ହେବା ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ପାଇଁ ତାଙ୍କ ନାର୍ଯ୍ୟ ଦାବି ପାଇଁ ଆମେ ତାଙ୍କମାନଙ୍କ ପାଇଁ ଲଢ଼େଇ କରିବା କିନ୍ତୁ ସେ ଲଢ଼େଇ ସେତିକି ବେଳେ ସକ୍ସେସ୍ ହେବ ଯେତେବେଳେ ଆପଣମାନଙ୍କ ଭିତରେ ତେଜିଆନ ମନୋବୃତ୍ତି ଆସିବ ଲଢୁଆ ମନୋବୃତ୍ତି ଆସିବ ଆପଣଙ୍କ ଜିଲ୍ଲାରେ ସ୍ୱର ଯିବ ଆପଣଙ୍କ ଜିଲ୍ଲାରେ ବାର୍ତ୍ତା ଯିବ ଆପଣଙ୍କର 14ଟା ବ୍ଲକ ଓଟିଏ ସ୍ୱରରେ ଆହ୍ୱାନ ନେବ ଯେ ଏଇ ଯେଉଁ ଲଢ଼େଇ 15 ତାରିଖ ହେବ ଆପଣଙ୍କ ଜିଲ୍ଲା 100ରୁ 100% ସେଠି ସାମିଲ ହେବ ଏ ହାଉସ୍ ଆଜି ସେଇ ସ୍ୱର ଦେବ ଯେ ଆମେ ଆଗାମୀ 15 ତାରିଖ ଲଢ଼େଇରେ କୋରାପୁଟ ଜିଲ୍ଲା ପୂର୍ଣ୍ଣ ମାତ୍ରାରେ 100% ଶିକ୍ଷକ ମାନେ ସାମିଲ ହେବେ ଏ ଘର ଏ ସାବର ଶ୍ରୀକ୍ଷେତ୍ର ମାଟି ଆଜି ସେଇ ବାର୍ତ୍ତା ଆମକୁ ଦେବ ଯୋଉ ବାର୍ତ୍ତା ଆମେ ନେଇକି ଯିବି ଯେ କୋରାପୁଟ ଜିଲ୍ଲା ଗୋଟିଏ ସ୍ୱର ଏକ ସ୍ୱର ଯେ ଆମେ 15 ତାରିଖ ଲଢ଼େଇରେ ସାମିଲ ହବୁ ଏ ବାର୍ତ୍ତା ରହିବା ଦରକାର ଆମେ ସେଇ ବାର୍ତ୍ତା ନେବା ପାଇଁ ଆପଣମାନଙ୍କ ଗହଣକୁ ଆଜି ଆମେ ଆସିଛେ
तेणु जहां भी हूं मु विशेष समय देवी बड़ भाई मान अच्छा सागर भाई बहुत बढ़िया भाषण देवे विक्रम भाई आपको निश्चित भाव में ओजस्वी भाषण शुणे तेणु गोटे बार्ता आम यूपीटीएफ रो चेन करा जिले में प्रति जिले में किसी किसी अब्जर्भर मान जी वास्तव स्थित जिला मानक कौन रही समस्या आपण मैंने स्वर यही जगार कहीपरेंगे कौटी असुविधा कौट सुविधा अच्छी तेणु आम पाई मात्र सात दिन हाथ रही आंदोलन से सात दिन भितर आपण मैंने निज निज ब्लॉक स्तर में क्लस्टर स्तर में जिला स्तर में जो यूपीटीएफ पैड अच्छी से पैड रे जिला सभापति ब्लॉक सभापति आपणकर प्रति ब्लॉक क्लस्टर मान को आम सोशल साइट रे छाड़ी दीचु कि भाव में आपड़ मास्क लिम नहीं पारे आपणकर सीएल आपरिवे प्रति क्लस्टर कि सैन करेंगे तेणु आम सब फर्मार देखु प्रति क्लस्टर स्तर में प्रथम संग्रह करसंता गुरुवार आप गोटे चैलेंजर दिन से दिन आपने आह्वान दिंतु प्रति शिक्षक निज निजर प्रधान शिक्षक शिक्षयित्री मान को घोषणा करूँ निज निजर दावी पत्र दिंतु ब्लॉक स्तर में जिला स्तर में जे आम आगामी 15 तारीख ठीक आंदोलन में जी जे पर्यंत आम दावी हासिल होनी से पर्यंत आम राजस्ता छाड़ू ना तीन दिन का सीएल पर आम कन्वर्ट कर ऑटोमेटिक से दरखास्त आपंकर कन्वर्ट हम आपने फेर आवश्यकता ना तेणु तो यही शिक्षक जा राजस्त संघर्ष कर निज जन्म मटी पहुंची 500-700 किलोमीटर सुदूर भाव में जाऊँच गोटे गोटे थर संघर्ष कर संघर्ष को आप पूर्ण मात्र सफल पाए आगामी 15 तारीख में पूरा संख्यार कोरापुट जिला पहुंचे ये हाउस आपंकर प्रतिशत दवा दरकार तेणु मो साथ आपण मान एकमत जे आसंता 15 तारीख में आम संपूर्ण कोरापुट जिला